ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏହି ଯେଉଁ କେସ୍ର ପୀଡ଼ିତା ଜଣେ ନାବାଳିକା ହୋଇଥିବା ଦୃଷ୍ଟିରୁ ଏବଂ ଅଭିଯୋଗ ଅନୁସାରେ ଏ କେସ୍ରେ ପୋଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତଭାର ହାତକୁ ନେବା ପାଇଁ। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଗୋଟିଏ 4 ଜଣିଆ ତଦନ୍ତକାରୀ ଦଳ, ଯାହାର ନେତୃତ୍ୱ ଜଣେ ମହିଳା ଡିଏସ୍ପି ନେଉଛନ୍ତି, ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ସୁନ୍ଦରଗଡ଼ ଗସ୍ତ କରି ଏ କେସ୍ର ଯେଉଁ ତଦନ୍ତ ପ୍ରକ୍ରିୟାର ସମୀକ୍ଷା କରିବେ। ଆମର ବିଶ୍ୱାସ କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ତଦନ୍ତ କରିବାରେ ସଫଳ ହେବ।